କରୋନାରୁ ଶିଶୁ ଭଲ ହୋଇସାରିଛି କି? ଏବେ ପୋଷ୍ଟ କୋଭିଡରେ ନୂଆ ଡର, ଶିଶୁଙ୍କୁ ଏମ୍ଆଇଏସ୍ସି ଭୟ। ଶିଶୁଙ୍କ ନିକଟରେ ଦେଖାଯାଉଛି ମଲ୍ଟି ସିଷ୍ଟମ ଇନ୍ଫ୍ଲାମେଟୋରୀ ସିଣ୍ଡ୍ରୋମ ଇନ୍ ଚିଲଡ୍ରେନ୍ ବା ଏମ୍ଆଇଏସ୍ସି। ଏହି ରୋଗରେ ରାଜ୍ୟରେ ଯାଇଛି ଜଣେ ଶିଶୁର ଜୀବନ। ଦେଶରେ ପ୍ରଥମ ଲହର ସମୟରେ ତଥ୍ୟ ସାମ୍ନାକୁ ଆସିଥିଲା, ପିଲାଙ୍କ ନିକଟରେ କ'ଣ ଲକ୍ଷଣ ଦେଖାଯାଏ। ଜ୍ୱର, ଝାଡ଼ା, ବାନ୍ତି, ଦେହ ହାତ ଲାଲ ପଡ଼ିବା, ଧୀରେ ଧୀରେ ଶରୀରର ସବୁ ଅଙ୍ଗକୁ ପ୍ରଭାବିତ ହୁଏ, ହୃଦରୋଗ ଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳେ। ସେଇଟା ହେଉଛି ପିଲାଙ୍କର ଗୋଟେ ମଲ୍ଟି ସିଷ୍ଟମିକ ଇନ୍ଫ୍ଲାମେଟୋରୀ ସିଣ୍ଡ୍ରୋମ, ଯେଉଁଟା କୋଭିଡ୍ ପରବର୍ତ୍ତୀ କାଳରେ ହେବାର ସମ୍ଭାବନା ବଢ଼ିଯାଏ। ୟୁଜୁଆଲି କିଛି ଦିନ ପରେ କୋଭିଡ୍ରୁ ରିକଭରି କରିବାର କିଛି ଦିନ ପରେ ତାଙ୍କର ଝାଡ଼ା ହୋଇପାରେ, ମୁଣ୍ଡ ବଥା ହୋଇପାରେ, ଜ୍ୱର ହୋଇପାରେ, ଏଇଭଳି ଲକ୍ଷଣ ଥାଇ ହସ୍ପିଟାଲକୁ ବାନ୍ତି ବି ହୋଇପାରେ, ହସ୍ପିଟାଲରେ ପିଲାମାନେ ଭର୍ତ୍ତି ହେଉଛନ୍ତି। ଏ କୋଭିଡ୍ ପରବର୍ତ୍ତୀ ଗୋଟେ କମ୍ପ୍ଲିକେସନ୍ ବୋଲି ଆଶା କରାହେଉଛି। ଯଦି ଶୀଘ୍ର ହସ୍ପିଟାଲ ଡାକ୍ତରଙ୍କ ପରାମର୍ଶ ନେବେ ତାହେଲେ ବିଶେଷ ଅସୁବିଧା ହେବନି, ତା ପାଇଁ ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି ଅଛି, କରାଯାଇପାରିବ। ଲକ୍ଷଣ ବିଭିନ୍ନ ପ୍ରକାର ଦେଖାଯାଇଥାଏ ଶିଶୁଟିର, ସେଥିରେ ମୁଖ୍ୟ ଲକ୍ଷଣ ହେଲା ଜ୍ୱର କଣ୍ଟିନ୍ୟୁଅସ୍ ତିନି ଦିନରୁ ଅଧିକ ରହିବ, ତା ସାଙ୍ଗେ ସାଙ୍ଗେ ବଡ଼ିରେ ରାସ୍ ହେବ, ନାଲି ନାଲି ଦାଗ ହେବ, ଆଖି ଲାଲ ପଡ଼ିଯିବ, ପାଟି, ଓଠ, ପାପୁଲି, ପାଦ ଏସବୁ ଲାଲ ପଡ଼ିଯିବ, ଏବଂ ତା'ର ଲକ୍ଷଣରେ ପତଳା ଝାଡ଼ା ହୋଇପାରେ, ବାନ୍ତି ହୋଇପାରେ, ପେଟରେ ଯନ୍ତ୍ରଣା ହୋଇପାରେ। ଆସ୍ତେ ଆସ୍ତେ ତା'ର ବିଭିନ୍ନ ପ୍ରକାର ସିଷ୍ଟମକୁ ସେ ଇନଭଲ୍ଭ କରିବ, ତେଣୁକରି ଆମେ ତାକୁ କହୁଛୁ ମଲ୍ଟି ସିଷ୍ଟମ, ତା'ମାନେ ଲଙ୍ଗସ୍ ସାଙ୍ଗରେ ଲିଭର, କିଡ଼ନୀ, ହାର୍ଟ, ବ୍ରେନ୍, ବ୍ଲଡ଼୍ ଭେସେଲ୍ ଏସବୁଗୁଡ଼ାକ ତା'ର ଧୀରେ ଧୀରେ ସଂକ୍ରମିତ ହୋଇଯିବେ। ହୋଇଗଲା ପରେ ମଲ୍ଟି ସିଷ୍ଟମ ଫେଲୁଅର୍ ହେବ, ତାପରେ ପିଲାଟି ସିରିୟସ୍ ଆଡ଼ୁ ଗତି କରିପାରିବ। ଠିକ୍ ହେବାର କେତେ ଦିନ ପରେ ଦେଖାଯାଏ ଏହି ଲକ୍ଷଣ? କୋଭିଡ୍ରୁ ଠିକ୍ ହେବାର 2-6 ସପ୍ତାହ ପରେ ଏଥିରେ ସଂକ୍ରମିତ ହେଉଛନ୍ତି ପିଲା। ଦେଶରେ 1,20,000-30 ପିଲା ସଂକ୍ରମିତ ଆଶଙ୍କା ରହିଛି। ପାଶ୍ଚାତ୍ୟ ଦେଶ ତୁଳନାରେ ଏସିଆ ଓ ଖାସ୍ କରି ଭାରତରେ ସଂଖ୍ୟା ସାମାନ୍ୟ ଅଧିକ ରହିଛି। ଏଥିରେ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି 6-10 ବର୍ଷ ବୟସ୍କ ପିଲା। 6 ବର୍ଷରୁ କମ୍ ବୟସର ପିଲା ସଂକ୍ରମିତ ହେବାର ଆଶଙ୍କା କମ୍ ରହିଛି। ସେହିପରି 10-18 ବର୍ଷ ପିଲାଙ୍କୁ ଏ ସମୟରେ ହୃଦରୋଗଜନିତ ସମସ୍ୟା ଦେଖାଯିବାର ଅଧିକ ଆଶଙ୍କା କରାଯାଉଛି। ଯେତେବେଳେ ତାଙ୍କୁ ଟେଷ୍ଟ କରାହେଲା ଇନ୍ଫ୍ଲାମେଟରୀ ମାର୍କର ଗୁଡ଼ା ବହୁତ ହାଇ ପାଇଲୁ, ତାପରେ ବଡ଼ ପିଲାଗୁଡ଼ା ସ୍ପେଶାଲି ତାଙ୍କୁ ଦେଖାଗଲା ଯେ କାର୍ଡ଼ିଆକ୍ ଇନଭଲ୍ଭମେଣ୍ଟ ମାନେ ହାର୍ଟ ଆଫେକ୍ଟ ହେଉଛି ବହୁତ, ତାପରେ କିଛିଟା ଡେଥ୍ ହେଲା, ବହୁତ ସିରିୟସ୍ ହେଲେ ପିଲା, ତ ସେଇଠୁ ଏମ୍ଆଇଏସ୍ସି ବୋଲି ଗୋଟେ ଜିନିଷଟାକୁ ଏଇଟାକୁ ହାଇଲାଇଟ୍ କରାହେଲା ଯେ ଏମିତି କିଛି ଗୋଟେ ହେଉଛି, ହଁ, ଯେଉଁଥିରେ ବହୁତ ଛୁଆମାନେ ବହୁତ ସିରିୟସ୍ ହୋଇଯାଉଛନ୍ତି। ତାପରେ ଧୀରେ ଧୀରେ ଦେଖାଗଲା ଯେ ହଁ ଏମିତି କିଛି ଗୋଟେ ରହୁଛି ଇନ୍ଫ୍ଲାମେସନ୍, କୋଭିଡ଼ କେତେବେଳେ ହେଇକି ବି ଛାଡ଼ିଯାଉଛି ପିଲାଙ୍କୁ ଜଣାପଡ଼ୁନି। ତାପରେ ତା'ର 2-6 ସପ୍ତାହ ଯେତିକି ଦେଖାଯାଉଛି, 2-6 ସପ୍ତାହ ପରେ ହଁ ତାଙ୍କର ଗୋଟେ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ଗୋଟେ ହେଉଛି ଛୁଆଙ୍କର, କିନ୍ତୁ ଭଲ ଜିନିଷ ହେଉଛି ବହୁତ ରେୟାର ଏଇଟା। ଏବେ ଜୁନ୍ରେ ଗୋଟେ ଷ୍ଟଡି ହେଇଥିଲା ମାନେ ଜାମାରେ ବାହାରିଛି, ଯେଉଁଟାକି ଦେଖାଗଲା ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ ଟିକିଏ କମ୍ ଅଛି, 1-10 ମାନେ 1,00,000 ପିଲାରେ 1-10 ପିଲାଙ୍କୁ ଆଫେକ୍ଟ ହେଉଛି, କିନ୍ତୁ ଆମର ଏସିଆନ୍ କଣ୍ଟ୍ରିଜ୍ରେ ଟିକିଏ ହାଇ ରହୁଛି, ତା'ର 3 ଗୁଣା। 3-ରୁ ଅଧିକ ଦିନ ଜ୍ୱର ରହିଲେ ତରଳ ଝାଡ଼ା ହେବା ସହିତ ପେଟ କାଟିବା ଭଳି ସମସ୍ୟା ଦେଖାଗଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ବିଶେଷଜ୍ଞ ମତ ଦେଇଛନ୍ତି। ଠିକ୍ ସମୟରେ ରୋଗର ଚିହ୍ନଟ କରାଯାଇପାରିଲେ ଏହାକୁ ଭଲ କରାଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହିତ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।